ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଲାଇଭ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି 2026 ମସିହାର ଟାଟା ଆଇପିଏଲ୍ ଦ୍ୱିତୀୟ ମ୍ୟାଚ୍ ବିଷୟରେ, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଏବଂ କେକେଆର୍ ମଧ୍ୟରେ ହେବ। ତେବେ କଥା ହେଉଛି, ଏଇ ମ୍ୟାଚ୍ ହେବ କେଉଁଠି? ଏଇ ମ୍ୟାଚ୍ ହେବ ଆମର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ହେବ। ୱାଙ୍ଖେଡ଼େ ଷ୍ଟାଡ଼ିୟମର ପିଚ୍ ରିପୋର୍ଟ ଯାହା କହୁଛି, ତା ନାଲି ମାଟିର ରହିବ। ବାଉଣ୍ଡ୍ରି ମଧ୍ୟ ବହୁତ ବଡ଼ ରହିବ ନାହିଁ, ଛୋଟ ବାଉଣ୍ଡ୍ରି ରହିବ। 55 ମିଟରରୁ 77 ମିଟର ଭିତରେ ବାଉଣ୍ଡ୍ରି ରହିବ। ଲମ୍ବା ଲମ୍ବା ଚୌକା ଛକା ମାରିବାର ଚାନ୍ସ ବହୁତ ଅଛି, କାରଣ ଏଠି 180ରୁ ଅଧିକ ସ୍କୋର ହେବ। ସେତିକି ନୁହେଁ, ଏଠି 254 ରନ୍ ସ୍କୋର ହେଇଛି। କାରଣ ମୁଁ ଆପଣମାନଙ୍କୁ କହୁଛି ଗତ ଟି20 ୱାର୍ଲଡ କପ୍ କଥା, ଯାହାକି ଏଠାରେ 254 ରନ୍ ହେଇଛି। ଆପଣମାନେ ଦେଖିଥିବେ, ଏଠି 254 ରନ୍ ହେଇଛି। 254 ରନ୍ରୁ ଅଧିକ ସ୍କୋର ହେଇଛି ଏଠି। ଯେ ଫାଷ୍ଟ ବ୍ୟାଟିଂ କରିବ, ଯେଉଁ ଟିମ୍ ଫାଷ୍ଟ ବ୍ୟାଟିଂ କରିବ, ତାର ଜିତିବାର ଚାନ୍ସ ଅଧିକ ରହିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଆଉ କେକେଆର୍ ଭିତରେ ଗତ 5ଟା ମ୍ୟାଚ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଗଲେ, ତେବେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି 2ଟି, କେକେଆର୍ ଜିତିଛି 3ଟି। ଏଇ ୱିନ୍ ରେସିଓ ଦେଖିଲେ ଜଣାପଡ଼ୁଛି ଯେ କେକେଆର୍ର ପଗଡ଼ା ଭାରି ରହୁଛି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଏବେ ମଜବୁତ ଟିମ୍। ତା ଦେହରେ ବହୁତ ଅଭିଜ୍ଞ ଖେଳାଳି ଅଛନ୍ତି, ଯେମିତିକି ଆମର ରୋହିତ ଶର୍ମା। ତାଙ୍କୁ କିଏ ନ ଜାଣିଛି କହୁନାହାନ୍ତି? ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ସେ ଯଦି ଏକା ରହିଲେ, ମ୍ୟାଚ୍ର ରୁଖ ରୁଖ ତାଙ୍କ ଆଡ଼କୁ ବଦଳି ଦେଇପାରିବେ। ସେଇଭଳି ରହିଛନ୍ତି ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡିଆ, ନମ୍ବର 1 ବୋଲର ଜସପ୍ରୀତ ବୁମରା। ସେ ମଧ୍ୟ ଗୋଟେ ଅତି ଘାତକ ବୋଲର। ଯେକୌଣସି ସମୟରେ ତାଙ୍କ ବୋଲିଂ କାମ କରିପାରେ। ହୁଏତ ମୁମ୍ବାଇ ଇଣ୍ଡିଆନ୍ସର ପିଚ୍ ଏତେ ବୋଲରମାନଙ୍କୁ ସୁହାଇବ ନାହିଁ, କିନ୍ତୁ କିଛି କହିବି ନ ହୋଇପାରେ। କ'ଣ କଥା ବୁଝୁଛନ୍ତି? ସେଇଭଳି ଆମର ରହିଛନ୍ତି କେକେଆର୍ରେ ଆଜିଙ୍କ୍ୟ ରାହାଣେ, ଜଣେ ବଢ଼ିଆ ବ୍ୟାଟ୍ସମ୍ୟାନ୍, ସୁନୀଲ ନାରାୟଣ ଅଛନ୍ତି, ରିଙ୍କୁ ସିଂ ଅଛନ୍ତି। ବଡ଼ କଥା ହେଉଛି, ମିଷ୍ଟ୍ରି ସ୍ପିନର ଆମର ରହିଛନ୍ତି ବରୁଣ ଚକ୍ରବର୍ତ୍ତୀ। ସେ ମଧ୍ୟ ଅତି ଚତୁର ସ୍ପିନର। ସିଏ ସିଏ ଯେତେବେଳେ ଚାହିଁଲେ, ଯଦି ଠିକ୍ ତାଙ୍କ ହାବୁଡ଼େ ପଡ଼ିଗଲେ, ତାହେଲେ ସେ ମ୍ୟାଚ୍କୁ ବଦଳି ଦେଇପାରିବେ। ତ ଏଇଭଳି ରହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଆଉ କେକେଆର୍ ମଧ୍ୟରେ। ତେବେ ଆପଣମାନଙ୍କୁ ମୋର କହିବାର କଥା ହେଲା, ଆପଣମାନେ କ'ଣ ଭାବୁଛନ୍ତି, କେଉଁ ଟିମ୍ ଜିତିବ, କେକେଆର୍ ନା ମୁମ୍ବାଇ ଇଣ୍ଡିଆନ୍ସ? ମୁଁ ତ ଭାବୁଛି ମୁମ୍ବାଇ ଇଣ୍ଡିଆନ୍ସ ଜିତିବାର ଚାନ୍ସ ଅଧିକ ଅଛି। ତେବେ ଆପଣମାନେ କିଏ ଜିତିବ କମେଣ୍ଟରେ କରିକି ଜଣାଇବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି।